ଶକ୍ତିମନ୍ତ୍ରୀ କହିବା ପରଠାରୁ ଏ ରାଜ୍ୟବାସୀ ତାକୁ ପରଖୁଛନ୍ତି ସେ କଥା ନିଜ ଅଙ୍ଗେଲିଭଉଛନ୍ତି କେମିତି ଭାବରେ କାଟ ହେଉଛି ଏକଦମ ଡ ଖରାବେଳେ କେମିତି ଯନ୍ତ୍ରଣାରେ ସବୁ ପଡ଼ିକି ଛଟପଟ ହେଉଛନ୍ତି ଏ ରାଜ୍ୟବାସୀ ଭୋଗୁଥିଲେ କିନ୍ତୁ ରାଜ୍ୟବାସୀଙ୍କୁ ଅସମ୍ମାନିତ କରି ଅପମାନିତ କରି ସାଧାରଣରେ ସାରା ଭାରତବର୍ଷରେ ସାରା ବିଶ୍ୱରେ ନିନ୍ଦିତ ଇଏ କରିବାର ଏ ଯେଉଁ ଲାଞ୍ଚିତ କରିବାର ଏପରି ଏକ ବ୍ୟବସ୍ଥା ଯେ ଆସିବ ଏକଥା ବୋଧେ ଶକ୍ତି ମନ୍ତ୍ରୀ ଜାଣିନଥିଲେ ଶକ୍ତି ମନ୍ତ୍ରୀ କହିଲା ବେଳେ ସେ ଓଡ଼ିଶାବାସୀଙ୍କୁ ଠକେଇ ଦେବା ପାଇଁ ଚେଷ୍ଟା କରିଥିଲେ କିନ୍ତୁ ଶକ୍ତିମନ୍ତ୍ରୀ ଏକଥା ଜାଣିନଥିଲେ ଯେ ତାହା ଭାରତ ଭାରତ ବର୍ଷରେ ଭାରତ ବାହାରେ ଓଡ଼ିଶାକୁ ଲଜ୍ଜିତ ଓ ସମ୍ମାନିତ କରିବ ଆଜି ଦିନରେ ସେହିପରି ଏକ ଘଟଣା ଘଟିଲା ସେ ନଅ ମିନିଟ୍ ହେଉ ପାଞ୍ଚ ମିନିଟ୍ ହେଉ ସାତ ମିନିଟ୍ ହେଉ ରାଷ୍ଟ୍ର ମା ମହିମା ରାଷ୍ଟ୍ରପତି ଯାହାଙ୍କର ଯାହା ସିଏ ଏ ମାଟିର ସନ୍ତାନ ଏକଥା ଆମେ ସମସ୍ତେ ଜାଣିଛେ କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ସମଗ୍ର ଭାରତବର୍ଷରେ ସେ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠତମ ନାଗରିକ ଏବଂ ଶୀର୍ଷତମ ସ୍ଥାନରେ ଅଛନ୍ତି ସେହିପରି ଜଣେ ବ୍ୟକ୍ତି ଆଜି ଭାଷଣ ଦେଉଥିଲାବେଳେ ବା ନିୟନ୍ତ୍ରିତ ହୋଇକରି ଘରକୁ ଅତିଥି ଭାବରେ ଆସିଥିବା ବେଳେ ବିଦ୍ୟୁତ୍ କାଟ ହେଲା ନଅ ମିନିଟ୍ କାଳ ଦଶ ମିନିଟ୍ କାଳ ବିଦ୍ୟୁତ୍ କାଟ ହେଲା ସେ ସାମ୍ନାରେ ବସିଥିବା ଯେଉଁ ଅଡ଼ିଏନ୍ସ ଯେଉଁ ପିଲାମାନଙ୍କୁ ଯାହାକୁ ଉଦ୍ବୋଧନ ଦେଉଥିଲେ ନା ସେ ତାଙ୍କୁ ଦେଖିପାରୁଥିଲେ ନା ସେ ତାଙ୍କୁ ରାଷ୍ଟ୍ରପତିଙ୍କୁ ଦେଖିପାରୁଥିଲେ ଏଥିପାଇଁ ମୋର ତ ବିଶ୍ୱାସ ମୋର ଧାରଣା ନିଶ୍ଚୟ ଯେ ଯଦି ସାମାନ୍ୟତଃ ମୁଁ ସଚେତନ ଥିବେ ଶକ୍ତିମନ୍ତ୍ରୀ ତାଙ୍କର ବକ୍ତବ୍ୟ ପ୍ରତି ଏବଂ ଆଜିର ଘଟଣା ପ୍ରତି ସେ ନିଶ୍ଚିତ ଭାବରେ କ୍ଷମା ପ୍ରାର୍ଥନା କରିବେ ସାରା ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବେ ରାଷ୍ଟ୍ରପତିଙ୍କ ପାଖରେ ତ ନିଶ୍ଚୟ କ୍ଷମା ମାଗିବେ କିନ୍ତୁ ସାରା ରାଜ୍ୟବାସୀଙ୍କ ନିକଟରେ କ୍ଷମା ମାଗିବେ ଯେ ଆମେ ତାଙ୍କର ବିଭାଗର ଏଇ ଅପକର୍ମ ପାଇଁ ଏଇ ଅବ୍ୟବସ୍ଥା ପାଇଁ ଆ ରାଜ୍ୟ ସାଧାରଣ ଭାରତବର୍ଷରେ ଭାରତ ବାହାରେ ଲଜ୍ଜିତ ଅସମ୍ମାନିତ ହୋଇଛି ସେଥିପାଇଁ ସେ କ୍ଷମା ମାଗିବେ ବୋଲି ମୁଁ ଆଶା କରେ